କିଏ ମୋ ମା। ଏହି ମାଆଙ୍କ କଥା ଆପଣ କହୁଥିଲେ ନା? ଆଜ୍ଞା। ଯେଉଁ ମା ତାଙ୍କର ଗୋଟେ କେଡ଼ି ନେବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ? ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି ମୋ ମା ଏଇଠି ରହିଲେ ତାର ବାକିତକ ଜୀବନ ଶାନ୍ତିରେ ରହିବ। ମନା କରନ୍ତୁନି। ହେଲେ ତାଙ୍କୁ ବୋଧେ ତଳେ ବସେଇଛନ୍ତି କାହିଁକି? ନାଇଁ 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 ତଳେ ବସିବା ଠିକ୍ ହଉନି ମ୍ୟାଡ଼ାମ। ତଳେ କାହିଁ ବସନ୍ତି କହିଲେ? ଉଠନ୍ତୁ ମ୍ୟାଡ଼ାମ, ତଳେ ବସିବା ଠିକ୍ ହଉନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି। କଥା କିଛି ମନେ ନଥାଏ, ତା ମୁଣ୍ଡରେ ଶବ୍ଦ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ତମେ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି ଏଇ ପୁଅ ହବ ତମ ଅଧା ରାତିର ସାଥୀ। ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅକୁ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କହିପାରିଲା ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି? ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ। କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ସେ ପୁଅକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରୁହନି, କୁହ ସେ ପୁଅ କୋଉଠି ଅଛି? ଶ୍ରୀମନ୍ଦିର ମେଦ ପାଲଟ ଯାଇଥିଲ। ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅ ମାନ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲ। ଆଉ ଯୋଉ ପଦ ମାଆକୁ କହୁଥିଲା ମା ମୋ ଅଧା ରାତିର ସାଥୀ, ହେଲେ ସେଇଟା ମାଆକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କ'ଣ ପାଇଁ? ହାତ ଯୋଡୁଛି ଆପଣ ଚୁପ୍। ମୋ ମାଆକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ ମୁଁ କରିଛି ବୁଝି ସାରିଛି। ଆପଣ ହାତ ଯୋଡୁଛି ଆପଣ ଚୁପ୍।
तो केबे तो निज हातरे मो तंती चिपी मते रि देई पारे तेरा तेरा मत अभिशाप तोरी आखि करे कृष्णा मोरी हाथ ऑपरेशन ओके तो ही वो कृष्णा तो ही वो कृष्णा हे कृष्णा आया हाथ कितने लोगों का हाथ ऑपरेशन करी भूला पड़ीचे हेले ता नीचा मां पैसा अपहार करिचे चल तो भलो तो किचे बहुत ऑपरेशन करी चा तू कौन तो ना मो पिछले में ताते जल्दी पिला देने बोला सेम से चल आज कृष्णा तो देता पिछले को कहीं होती की नो सीधा तो काय के हो मुदा हो छु ओला अनुची मो भूल करी रिची चल चल तो यो व्यक्ति मरछि तुम बुझलो ए कृष्णा बछि दिबा पछत तो किछि होबन देखो मोबरा तो आखि अगर बछि छी आ तोर केमिति कोन हो चल तोर किछि होबन मोबरा अछि चल चल अनुपमा जाने अब जमाना बुझिला परे अनुपमा जाने अब जमाना बुझिला परे महारसे गेला पुरके महारसे गेला पुरके माँ को भूली